ପିଲାମାନେ ଆପଣଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବହିର ପାର୍ଟ 1 ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ କ'ଣ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଅବର୍ଗୀୟ ଜ, ର, ଳ, ୱ, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହା ହେଲା ଅତିରିକ୍ତ ବର୍ଣ୍ଣ। ଡ଼, ଢ, ୟ, ଲ, କ୍ଷ। ଏବେ ପଢ଼ିବା ସ୍ୱର ବର୍ଣ୍ଣର ଅକ୍ଷର। ଅରୁ ଅରଟ, ଅ, ର, ଟ, ଅରଟ। ଆରୁ ଆତ, ଆ, ତ, ଆତ। ହର୍ଷଇରୁ ଇଟା, ହର୍ଷଇ ଟ ଆକାର ଟା, ଇଟା। ଦୀର୍ଘଇରୁ ଇଶ, ଦୀର୍ଘଇ ମୂର୍ଧନ୍ୟ ଷ, ଇଶ। ହର୍ଷଉରୁ ଉଇ, ଉ, ହର୍ଷଇ, ଉଇ। ଦୀର୍ଘଉରୁ ଉଣା, ଦୀର୍ଘଉ ଣ ଆକାର ଣା, ଉଣା। ହର୍ଷରୁରୁ ଋଣ, ହର୍ଷରୁ ଣ, ଋଣ। ଦୀର୍ଘରୁ ଏରୁ ଏକ, ଏ, କ, ଏକ। ଐରୁ ଐରାବତ, ଐ ର ଆକାର ରା, ବ, ତ, ଐରାବତ। ଓ, ଓରୁ ଓଟ, ଓଟ, ଓଟ। ଔରୁ ଔଷଧ, ଔ ମୂର୍ଧନ୍ୟ ଷ, ଧ, ଔଷଧ। କରୁ କମଲା, କ, ମ, ଲ ଆକାର ଲା, କମଲା। ଖରୁ ଖଟ, ଖ, ଟ, ଖଟ। ଗରୁ ଗଛ, ଗ, ଛ, ଗଛ। ଘରୁ ଘର, ଘ, ର, ଘର, ୱ। ଚରୁ ଚକ, ଚ, କ, ଚକ। ଛରୁ ଛତୁ, ଛ, ତ ହର୍ଷଉ ତୁ, ଛତୁ। ଜରୁ ଜଟ, ଜ, ଟ, ଜଟ। ଝରୁ ଝରଣା, ଝ, ର, ଣ ଆକାର ଣା, ଝରଣା। ଣ୍ୟ ଟରୁ ଟଗର, ଟ, ଗ, ର, ଟଗର। ଠରୁ ଠଣା, ଠ, ଣା, ଠଣା। ଡରୁ ଡଙ୍ଗା, ଡ, ଙ୍ଗ ଆକାର ଙ୍ଗା, ଡଙ୍ଗା। ଢରୁ ଢମଣା, ଢ, ମ, ଣ ଆକାର ଣା, ଢମଣା। ଣରୁ ବଣ, ବ, ଣ, ବଣ। ତରୁ ତରା, ତ, ର ଆକାର ରା, ତରା। ଥରୁ ଥଲି, ଥ, ଲ ହର୍ଷଇ ଲି, ଥଲି। ଦରୁ ଦରଜି, ଦ,
र ज हर्षई जी दरजी। ध धरु धनु ध न हर्षौनु धनु। नरु नई न दीर्घई नई। परु पथर प थ र पथर। फरु फौज फ उ ज फौज। बरु बग ब ग बग। भरु भजन भ ज न भजन। मरु मक्का म क आकार का मक्का। अवर्गीय जरु ज ज ररु रथ र थ रथ। अलरु नल न ल नल। वरु टावार ट आकार टा व आकार वा र टावार। तालव्यसरु शगड़ तालव्यस गड़ शगड़। बुध्नियसरु षण्ढ षण्ढ षण्ढ। दन्तसरु सपुरी दन्तस पहर्षौ पु रहर्षैरी सपुरी। हरु हल हल हल। क्षरु क्षत क्षत क्षत। यरु गयल गयल गयल। लरु लता ल त आकार ता लता।